ପାଣି ଟୋପାଇ ପାଇଁ ଡହଳ ବିକଳ ଗ୍ରାମବାସୀ 200 ଲୋକଙ୍କ ପାଇଁ ଦୁଇଟା ନଳକୂପ। ନବରଙ୍ଗପୁର ଜିଲ୍ଲା ରାଇଖର ବ୍ଲକର ଗୁନା ପଞ୍ଚାୟତର ନଦୀପାର ଗାଁରେ 200 ଲୋକ ବାସ କରନ୍ତି। ନଳକୂପ ବସାଯାଇଛି ମାତ୍ର ଦୁଇଟି, ନଳକୂପ ମଧ୍ୟ କାମ ଦେଉନି। ଲୋକେ ପାଣି ଟୋପାଇ ପାଇଁ ଡହଳ ବିକଳ ହେଉଛନ୍ତି, କୂଅ ପାଣି ପିଉଛନ୍ତି, ପାଣିର ବହୁତ ଅସୁବିଧା। ବାରମ୍ବାର ସରପଞ୍ଚ ସମିତି ମେମ୍ବରଙ୍କୁ କହି ଥକିଗଲୁ, କିନ୍ତୁ କେହି ଏହି ସମସ୍ୟା ପ୍ରତି କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିଛନ୍ତି। ଗୋଟିଏ ହାଣ୍ଡି ପାଣି ପାଇଁ ବହୁ ଦୂରକୁ ଯାଉଛନ୍ତି ଲୋକେ। ବସୁଧା ଯୋଜନାରେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିବା ବେଳେ ପାଣି ଟୋପାଇ ମିଳୁନାହିଁ ଲୋକଙ୍କୁ। ବସୁଧା ଯୋଜନା ଫେଲ୍ ମାରିଛି ଉପାନ୍ତ ଅଞ୍ଚଳରେ। ଏବେ ଦେଖିବାକୁ ବାକି ରହିଲା ଏହି ନଳକୂପ ଏବଂ ପାଣି ଟାଙ୍କି କେବେ ତିଆରି ହେଉଛି ଏବଂ ପ୍ରଶାସନର ନଜର କେବେ ପଡୁଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।